ନବବର୍ଷର ଶୁଭେଚ୍ଛା ଆଳରେ କୋରେରେ ଏବେ ସଙ୍ଗୀତାଙ୍କ ବ୍ୟାନର ହୋର୍ଡିଂ ଛାଇ ଯାଇଛି। କୋରେଇବାସୀଙ୍କୁ ଶୁଭେଚ୍ଛା ଜଣାଇବାକୁ ଯାଇ ଆସନ୍ତା ଦିନରେ ତାଙ୍କ ରାଜନୈତିକ ଅଭିଳାଷ ଏଥିରୁ ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଏହାକୁ ନେଇ ପିଙ୍ଗୁଆ ମୁହଁ ଖୋଲି କିଛି କହୁନଥିବା ବେଳେ ତାଙ୍କ ଶୁଭେଚ୍ଛାର ସୁଅ ଆସନ୍ତା ଦିନରେ କୋରେଇ ପାଇଁ ବିଧାୟିକା ହେବାର ଆଶାକୁ ପ୍ରମାଣିତ କରୁଛି। ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆଙ୍କର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବ୍ୟାନର ଛାଇ ହୋଇଯାଇଛି। ଜଣେ ଉଚ୍ଚଶିକ୍ଷିତ ଆଦିବାସୀ ମହିଳା ଭାବରେ ବିଧାୟକ ଅଶୋକଙ୍କର କଟ୍ଟର ବିରୋଧୀ ଭାବରେ ସେ ମଧ୍ୟ ଆସନ୍ତା ଦିନରେ କୋରେଇ ବିଧାୟକ ଆସନ ଉପରେ ଆଖି ରଖିଛନ୍ତି। ଅଶୋକଙ୍କୁ ପାନେ ଦେବା ସହ ଜିଲ୍ଲାରେ ପ୍ରଥମ ମହିଳା ଆଦିବାସୀ ବିଧାୟିକା ହେବାର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ଏବେଠାରୁ ସେ ମଧ୍ୟ ଲାଗି ପଡ଼ିଲେଣି। ସଙ୍ଗୀତା ପିଙ୍ଗୁଆ ବ୍ୟାସନଗର ପୌର ପରିଷଦର ପ୍ରତ୍ୟକ୍ଷ ଭାବରେ ନିର୍ବାଚିତା ପ୍ରଥମ ପୌରାଧ୍ୟକ୍ଷା। ସଙ୍ଗୀତା ଆରମ୍ଭରୁ ବିଧାୟକଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ମଧ୍ୟ ବେଶ୍ ପରିଚିତ। ବ୍ୟାସନଗରରେ ସମାନ୍ତରାଳ ବିଜେଡ଼ି ସଂଗଠନର ସେ ନେତୃତ୍ୱ ନେଉଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଏପରିକି ବ୍ୟାସନଗର ପୌର ପରିଷଦର ଅଧା ପାରିଷଦ ତାଙ୍କ ସହ ଥିବାବେଳେ ଅଧା ବିଧାୟକ ବଳଙ୍କ ସହିତ ଅଛନ୍ତି। ତେବେ ଅଶୋକଙ୍କୁ ପାନେ ଚଖେଇବା ପାଇଁ ସେ ମଧ୍ୟ ଆଗାମୀ ଦିନରେ କୋରେଇ ଉପରେ ଆଶା ରଖିଥିବା କଥା ଚର୍ଚ୍ଚା ହେଉଛି। ଆଉ ଏକ ଦିଗରୁ ବିଚାର କଲେ ଦେଖାଯାଏ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ଏବଂ ତାଙ୍କ ପିତା ପ୍ରଫୁଲ୍ଲ ଘଡ଼େଇଙ୍କ ବିଶ୍ୱସ୍ତ ଭାବରେ ଗୋଟିଏ ଗୁଳିରେ ଦୁଇଟି ଶିକାର ଲକ୍ଷ୍ୟରେ ସଙ୍ଗୀତାଇ ପ୍ରଚାର ଚଳାଇଥିବା କଥା ଆଲୋଚନା ହେଉଛି। ତେବେ କୋରେଇରେ ବିଜେପିର ସଞ୍ଚିତା ମହାନ୍ତିଙ୍କ ବାଦ ଅଦ୍ୟାବଧି ଆଉ କୌଣସି ମହିଳା ବିଧାୟିକା ହେବାର ସୁଯୋଗ ପାଇନାହାନ୍ତି। ଆଉ ଏତିକି ବେଳେ ଶାସକ ଦଳର ଏହି ମହିଳାଙ୍କୁ ବିଧାୟକ ରେସ୍ରେ ଦେଖିବାକୁ ନେଇ କୋରେଇ ବିଜେଡ଼ି ରାଜନୀତି ଉଷ୍ମ ହୋଇପଡ଼ିଛି। ସମୟ କହିବ କୋରେଇର ଭାଗ୍ୟ କାହାକୁ ସାଥ ଦେଉଛି, ହେଲେ ଏହି ମହିଳା କିନ୍ତୁ ଆସନ୍ତା ଦିନରେ କୋରେଇ ବିଜେଡ଼ିର ପାଣିପାଗକୁ ନିଶ୍ଚିତ ଗୁଳିଆ କରିବେ ତାହା ଏବେଠାରୁ ଜଣାପଡ଼ିଗଲାଣି। ବ୍ୟୁରୋ ରିପୋର୍ଟ, ଯାଜପୁର ନ୍ୟୁଜ୍।